କୋଟପାଡ଼ରେ ପୁଣି ଏକ କୁନ୍ଦୁଲି, ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ସପ୍ତାହେ ପରେ ବି ଆସିନି ପୋଷ୍ଟମର୍ଟମ ରିପୋର୍ଟ। କୋରାପୁଟ କୋଟପାଡ଼ରେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ରାଜ୍ୟ ବିଜେପି ଦଳର ଚାରିଜଣିଆ ଟିମ୍। କୋଟପାଡ଼ ଥାନା ଚିତ୍ରା ପଞ୍ଚାୟତର ବାଘଛୁଆ ଗାଁରେ ଦୁଷ୍କର୍ମ ପରେ ହତ୍ୟା ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ନାବାଳିକାଙ୍କ ଦେହରେ ଥିବା କ୍ଷତ ଚିହ୍ନରୁ ଏହା ସ୍ପଷ୍ଟ ହୋଇଛି, କିନ୍ତୁ ପୋଲିସ ଏହାକୁ ଆତ୍ମହତ୍ୟା କହିବା ସହ ଆଠ ଦିନ ପରେ ବି ପରିବାର ଲୋକଙ୍କୁ ମିଳିନି ବ୍ୟବଚ୍ଛେଦ ରିପୋର୍ଟ। ପୋଲିସ ଘଟଣାର ସଠିକ୍ ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ମାରିଲା ଅଛେ ଏମିତି ତାହା ସେଇ ଦଣ୍ଡ ଦିଆଯାଉ, ଆମକେ ନ୍ୟାୟ ମିଳୁ ଆମର ପରିବାରକେ। ଆମେ ଏତିକି ଆଗା ଚାହିଁବି ଅଛି, ସରକାର ଚାହିଁଲେ ଆମକେ ନ୍ୟାୟ ଆଗା ଦେବ ବୋଲି ଅଛି, ନ୍ୟାୟ ମିଳାଇ ଦେବ। ଯାହା ଦେଖିଲୁ ଏଇଠି ବଳାତ୍କାର ଆଉ ହତ୍ୟା ଘଟଣାକୁ ଚପେଇବା ପାଇଁ ମାନେ ଜୋରସୋରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି, ଏବଂ ଆଜି ପର୍ଯ୍ୟନ୍ତ ସୋମବାରରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣା ବଳିକୁ ଆଠ ଦିନ ବିତିଗଲାଣି, ହେଲେ ମଧ୍ୟ ଯାହାକୁ ବି ସସ୍ପେକ୍ଟ ବୋଲି ଆମେମାନେ ଅଟକ ରଖିଛନ୍ତି ତାଙ୍କୁ କାହିଁକି କୋର୍ଟ ଚାଲାଣ କରାଯାଉ? ପ୍ରମାଣ ଯେଉଁଠି ଆରମ୍ଭ କରାଯାଏ ଏବଂ ଯେଉଁ ଜାଗାରେ ଆତ୍ମହତ୍ୟା କଲା ବୋଲି କହୁଛନ୍ତି, ସେଇ ଜାଗାରେ ଯେଉଁ ଗଛ ଥିଲା ସେ ଗଛ ତାଙ୍କର ବାଡ଼ି ତଳେ ଯେଉଁ ଗଛ ଥିଲା ତାକୁ ପୁରା ସମ୍ପୂର୍ଣ୍ଣ ମାରି ଫିଙ୍ଗି ଦେଇଛନ୍ତି। ତ ଆକୁ ଯଦି କାଲିକି ଇନକ୍ୱାରି ପାଇଁ ଆସିବେ କ'ଣ ଇନକ୍ୱାରି କରିବେ ଅନ୍ୟମାନେ? ତେଣୁ ତଦନ୍ତ ଅନ୍ୟମାନେ ଆସିବା ପୂର୍ବରୁ ସେ ଗଛଟା କାଟି ଫିଙ୍ଗି ଦେଇଛନ୍ତି, ଏଇଟା ପୋଲିସର ଦାୟିତ୍ୱ ଥିଲା। ଆମେ ଯାହା ଦେଖିଲୁ, ଯେହେତୁ କି ଇଏ ସମ୍ପୂର୍ଣ୍ଣ ରେପ୍ ଆଣ୍ଡ ମର୍ଡ଼ର ହେଇଛି, ହୁଏତ ତାକୁ ମାରିବା ଉଦ୍ଦେଶ୍ୟରେ ସେମାନେ ମାରିନଥିବେ, ତାଙ୍କୁ ରେପ୍ କଲା ଭିତରେ ତାଙ୍କୁ ମୁହଁଟାକୁ ମୁହଁ ଏବଂ ନାକ ଚାପି ଦେଇଛନ୍ତି, ଯେଉଁଥିପାଇଁ ଅଣନିଶ୍ୱାସ ହେଇକି ସେ ମରିଛି। ମରିଗଲା ପରେ ଆଣି ତାଙ୍କ ବଗିଚା ପାଖରେ ଥିବା ଯେଉଁ ତେନ୍ତୁଳ ଗଛ ଅଛି ତେନ୍ତୁଳ ଗଛ ଟାଙ୍ଗି ଦେଇଛନ୍ତି, ଏହା ହିଁ ଆମେ ଦେଖିଲୁ, ଏବଂ ନିଶ୍ଚିତ ଏହା ସତ୍ୟ ଯେ ଏହା ରେପ୍ ଆଣ୍ଡ ମର୍ଡ଼ର ହେଇଛି। କୋଟପାଡ଼ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛି ବିଜେପି ଦଳ। କହିଛି ରାଜ୍ୟରେ ଆଦିବାସୀ ନାବାଳିକାଙ୍କ ଉପରେ ନିର୍ଯାତନା ବଢ଼ୁଥିବା ବେଳେ ମାମଲାର ତଦନ୍ତ ନେଇ ଅବହେଳା ପ୍ରଦର୍ଶନ କରୁଛି ପୋଲିସ। ଦଳ କହିଛି କୋଟପାଡ଼ ମାମଲାରେ ପୀଡ଼ିତାଙ୍କ ଶରୀରରେ ବିଭିନ୍ନ ଅଂଶରେ କ୍ଷତ ଚିହ୍ନ ରହିଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଦୁଷ୍କର୍ମ ବୋଲି ଜଣାପଡ଼ୁଛି, କିନ୍ତୁ ପୋଲିସ ଯେଉଁଭଳି ଭାବେ ଆତ୍ମହତ୍ୟା ବୋଲି କହୁଛି ତାହା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ପଛରେ ପୋଲିସ ଓ ଡାକ୍ତରଙ୍କ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ବିଜେପି। ଝିଅଟି ବଳାତ୍କାର ହୋଇଛି, ତାର ଶରୀରର ବିଭିନ୍ନ ଅଂଶରେ କ୍ଷତର ଚିହ୍ନ ଅଛି, ତାର ପ୍ରାଇଭେଟ୍ ପାର୍ଟରୁ ବ୍ଲିଡ଼ିଂ ହେଉଛି, ତାର ମୁଣ୍ଡରେ ଆଘାତ ଲାଗିଛି, ତାର ଡ୍ରେସ୍ ମଧ୍ୟ ଚିରି ଯାଇଛି ଏବଂ ଡ୍ରେସ୍ ସାରା ଗୁଗୁଚିଆ ଲାଗିଛି। ବାରମ୍ବାର ଘର ଲୋକଙ୍କୁ ପ୍ରେସର ପକାଇଲେ ଯେ ତୁମେ ଆକୁ ଜମା କୌଣସି ପ୍ରକାରରେ ଅନ୍ୟ କାହାର ସାହାଯ୍ୟ ନିଅନି, ଆମେ ତୁମକୁ ନ୍ୟାୟ ଦେବୁ, ଇଏ ପ୍ରତିଶ୍ରୁତି ପୋଲିସ ତାଙ୍କୁ ଦେଲା ପରେ ସେ ପୋଲିସ ପାଖରେ ଭରସା କରିକିନା ଆଶା କରିକି ରହିଲେ ଯେ ପୋଲିସ ଆମକୁ ନ୍ୟାୟ ଦେବ। ନ୍ୟାୟ ଏହା ଦେଲା ପୋଲିସ ଯେ ତାର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ସେଥିରୁ ସେ ସୁଇସାଇଡ଼ ବୋଲି ବାହାରିଲା। ବଳାତ୍କାର ତ ଦୂରର କଥା ଅଛି ଯେ ଇଏ ବଳାତ୍କାର ନୁହଁ କି ଆକୁ ହତ୍ୟା କରାଯାଇନି, ଇଏ ନିଜେ ଆତ୍ମହତ୍ୟା କରିଛି ବୋଲି। ଯେ ଆଦିବାସୀ ମହିଳା ବିଜେଡ଼ି ଶାସନରେ ଆଦିବାସୀ ମହିଳା ଆଦିବାସୀ ଝିଅଟେ ହେଇ ଜନ୍ମ ହେବା କ'ଣ ଏଠି ଅଭିଶାପ ନା ମହାପାପ? ତେଣୁ ଏ କଥାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଦୃଷ୍ଟି ଆକର୍ଷଣ ଏହା ଯେ ଇଏ ପୋଷ୍ଟମର୍ଟମ ରିପୋର୍ଟରେ ଗୋଟେ କ୍ଲିନ୍ ଚିଟ୍ ଦିଆଯାଇଛି, ଆକୁ ପୁଣି ଆର ଗୋଟେ ପୁଣି ପୁନର୍ବାର ଆକୁ ଗୋଟେ SIT କମିଟି ଗଠନ କରାଯାଉ ଏବଂ ତାର ପୁଣି ପୁନରାବୃତ୍ତି କରି ତାକୁ ପୁଣି ପରୀକ୍ଷା କରାଯାଉ। ଗତ 21 ତାରିଖ ଦିନ କୋଟପାଡ଼ ଥାନା ଚିତ୍ରା ପଞ୍ଚାୟତର ବାଘଛୁଆ ଗାଁରେ ଜଣେ ବାଳିକାର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। କେବଳ କୋଟପାଡ଼ ନୁହେଁ, ଆଦିବାସୀ ବହୁଳ ଜିଲ୍ଲାରେ ଅସୁରକ୍ଷିତ ମହିଳା। ଗତ କିଛି ମାସ ହେବ ନାବାଳିକା ଓ ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ପ୍ରଶ୍ନ ଉଠୁଛି, ମହିଳା ସୁରକ୍ଷା ନେଇ ସ୍ଲୋଗାନ ଦେଉଥିବା ସରକାର ଏବେ କେଉଁଠି? ଦୁଷ୍କର୍ମର ଶିକାର ଆଦିବାସୀ ମହିଳା ଓ ନାବାଳିକାଙ୍କୁ ନେଇ ସରକାର ଜବାବ ରଖିବେ କି? ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଜବାବ ଦେବେ କି ଗୃହରାଷ୍ଟ୍ରମନ୍ତ୍ରୀ? କୋରାପୁଟ କୋଟପାଡ଼ରୁ ଗୋପାଳ ପାଢ଼ୀ ଓ ଥବିର ସମର୍ଥଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗଷ୍ଟ 18।